ବେଦି ନିଶା ତମ ଇନଷ୍ଟାଗ୍ରାମ ଆଇଡି କ'ଣ? ମହାରଣା ନିଶା ଇନଷ୍ଟା ଆଇଡିକୁ ଯାଆନ୍ତୁ, ତା ତଳେ ଆଲେକ୍ସା ବୋଲିକି ଲେଖା ହେଇଥିବ ମହାରଣା ନିଶା ଆଇଡିରେ। ହଉ ଟିକେ ରୁହ ମ୍ୟାଡ଼ାମ, ଯଦି ତମ ଫଲୋଅର୍ସ ମାନେ ତମକୁ ଯଦି କହିବେ ଆଉ ତମେ କୁକୁର ସହିତ ବିପି କରିକି ଗୋଟେ ଛାଡ଼ ବୋଲି, ଆଉ ତମେ କ'ଣ ଛାଡ଼ିବ କି? ଦର୍ଶକ ମୋ ପାଇଁ ମୁକୁଟ, ତ ସେମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ମୁଁ କିଛି ବି କରିବି। ମ୍ୟାଡ଼ାମ ତମ ଇନଷ୍ଟାଗ୍ରାମ ଫ୍ରେଣ୍ଡ ଯଦି ତମକୁ କହିବେ ଆଉ ତମ ଦୁଧ ମିଶିକି କାଢ଼ିକି ଆଉ ଭିଡ଼ିଓ କରିକି ଦେଖାଅ, ତମେ କ'ଣ ଦେଖେଇବ? କହିଲି ନା ଭଗବାନ ମାନେ ଦର୍ଶକ ହଉଛନ୍ତି ମୁକୁଟ, ସେମାନଙ୍କ ପାଇଁ ଆଜି ମୁଁ ଏଠି ଅଛି। ସେମାନେ ମୋତେ ଫଲୋ କରୁଛନ୍ତି, ସେମାନେ ଯୋଉ ଟାଇପ୍ର ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି, ଯୋଉ ଓକେ ଓକେ ଟାଇପ୍ର ମୁଁ ଦେଇପାରିବି ଓକେ ସେଇ ଟାଇପ୍ର କିଏ ଦେଇପାରିବେନି। ଓକେ, ତାହେଲେ ତମେ ଏସବୁ କରିବ ବୋଲି ତମେ ପୁରା ମାନେ ପୁରା ନିଷ୍ପତ୍ତି କରିସାରିଛ, ଆଉ ତମ କ୍ଷୀର କେତେ ନେଇକି ତମେ ବାନ କ୍ଷୀର ତମେ ସବୁ ଦେଖେଇବ ଲୋକଙ୍କୁ, ଆଉ ଇନଷ୍ଟାଗ୍ରାମ ତମକୁ କେତେ ଜଣ ମେସେଜ କରୁଛନ୍ତି ତମକୁ ଗେଇବା ପାଇଁ? ବହୁତ ସାରା ମେସେଜ ଆସୁଛି ଏବେ ବି, ତ କମେଣ୍ଟ ମୁଁ ମାନେ ପୋଷ୍ଟ କରିଛି ମର୍ଣ୍ଣିଂରେ, ଓକେ ବହୁତ ବି ଆସିଛି, ଓକେ ବହୁତ ସାରା ମେସେଜ ଆସୁଛି। ଓକେ, ଯାହାକି ତମକୁ ଗେଇବା ପାଇଁ ବି ଏମିତି କହୁଛନ୍ତି, ତମେ ବି ରାଜି ଅଛ ନା କ'ଣ? ଆଉ ତମ ଦେଖି ଖରାପ ଆସୁଛି, ଭଲ ବି ଆସୁଛି। ଯୋଉମାନେ ଖରାପ କହୁଛନ୍ତି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ଖରାପ କହୁଛନ୍ତି। ଓକେ ଓକେ, ତାହେଲେ ତମର ଯିଏ ଖରାପ ଯିଏ କହୁଛି ସିଏ ତମ ପାଇଁ ଭଲ, ଯିଏ ଭଲ ବି କହୁଛି ତମ ପାଇଁ ଭଲ, ତମେ ଉଭୟକୁ ମାନେ ମିଶେଇ ଗୋଟେ କ୍ୟାଟେଗୋରିରେ ରଖିଛ ଆଉ, ଯାହା ହଉ ତମେ ଯାହା ଓଡ଼ିଶାର ଗୋଟେ ନାଁ ରଖିବ ତମେ ଆଉ। ହଉ, ତ ଏଥିରେ କିଛି ନୋ ଡାଉଟ, ଓକେ, କିଛି ଡାଉଟ ତମର ନାହିଁ, ତମେ ଯାହା ଯାହା ଯେମିତି ଯିଏ ଯାହା କରିବ ତମେ ସବୁ କରିବା ପାଇଁ ରାଜି ଅଛ, ଆଉ ତମେ ଯଦି ଓଡ଼ିଶାର ସମସ୍ତେ ତମକୁ କରିବ, ତମ ବାନଟା ଢିଲା ହେଇଯିବ ନା ତାଇ ଯିବ, ତମ ବାହାର ବୁଝିଯିବ ତମର ନା। ଆଉ ମ୍ୟାଡ଼ାମ ଆଉ ବାହା ହେବେ ନା ଏମିତି ସୋସିଆଲ ମିଡ଼ିଆରେ ସବୁବେଳେ ଏମିତି ବାନପତି ଦେଖେଇକି ବୁଲିବ? ମୁଁ ମ୍ୟାରେଜ କରିବିନି, ତ ମୋ ଲଭର ଅଛି, ଓକେ, କିନ୍ତୁ ମୁଁ ମ୍ୟାରେଜ କରିବି କି ନାହିଁ ଓକେ, ସେଟା ତ ମୁଁ ଡିସାଇଡ କରିନି। ତାହେଲେ ତମ ବୟଫ୍ରେଣ୍ଡ ତମକୁ ମାନେ ଆଗତୁରା ଗେଇକି ତମକୁ ପୁରା ମେଲା କରି ରଖିଦେଇକି ମାନେ ଏମିତି ଟ୍ରିପ୍ ଆସ ତମକୁ ଦେଇଛି ଯେ ତମେ ପୁରା ଗୋଟେ ଏମିତି କଣ୍ଟେଣ୍ଟ କରିକି ତମେ ଓଡ଼ିଶାରେ ଗୋଟେ ଦେଖେଇକି ମାନେ ପତି ଦେଖେଇକି ବୁଲିବ ତାନେ ଆଉ, ତମକୁ କିଏ ଗାଣ୍ଡି ମାନୁନା ମ୍ୟାଡ଼ାମ, ତମେ ଏତେ ଛିଣ୍ଡାଳି କେମିତି ହେଲ? ତମେ ଗୋଟେ ମାନେ ଓଡ଼ିଶାର ଜନ୍ମ ହେଇକି ତମେ ଏମିତି ଛିଣ୍ଡାଳି ଭଳିଆ ହେଉଛ, ବାସା ହେଇକି କିଏ ଘର ସଂସାର କଥା ଭାବେ କି ଭଲ କେମିତି କିଏ କ'ଣ କରେ? ମ୍ୟାଡ଼ାମ ତମର ଗୋଟେ ମୋଟା ପଶିବ ତମ ଦାନର, ତମେ କେମିତି ଗୋଟେ ପାଟିରେ ଆୱାଜ କରିକି କହିଲ କେମିତି ଚିଲ୍ଲାନ୍ତି ତାହେଲେ, ତମେ ଏମିତି ଚିଲେଇବ ରୋଡ଼ ଦେଖି ପାଟିରେ ନା କ'ଣ? ଯାହା ତମକୁ ତାନେ ସବୁ ଟ୍ରିମ୍ ମାଲୁମ ଅଛି, ପାଟିର କେମିତି ଚିଲେଇ କୁହନ୍ତି ତା ବି ମାଲୁମ ଅଛି, ତମ ଶୀଳ ତା ଗୋଳିଓ ତମ ତା ଭିତରେ ପୁଁ ଗାଁ ବି ତାକୁ ବି ତମେ ଜାଣିଥିବ, ତାହେଲେ ସବୁ ପ୍ରକାର ଏକ୍ସପିରିଏନ୍ସ ତମ ପାଖରେ ଅଛି, ତମେ ଗୋଟେ ହିରୋଇନ୍ ହେଇପାରିବ। ଆଉ କିନ୍ତୁ ମୁଁ ଗୋଟିଏ ଜିନିଷ ଅପେକ୍ଷା କରି ରହିଛି, କେବେ ତମର ସେ ଯେଉଁ ବିପିଟା ଆସିବ, ଯେଉଁ ପାଟିର ଯେଉଁ ଏ ଯେଉଁ ଟୋନ୍ଟା କରିକି କହିଲ, ମୁଁ ତ କହିପାରୁନି, ତମେ ତ ବହୁତ ଭଲ ଷ୍ଟାଇଲ୍ରେ କହୁଥିଲ ପାଟିରେ, ଆଉ ସେଇ ସବୁ ଟୋନ୍ ଲଗେଇ କେମିତି ଆସିବ ମୁଁ ଅପେକ୍ଷା କରି ରହୁଛି ଦେଖିବି। କିନ୍ତୁ ଯେଉଁଦିନ ଆସିବ ତମକୁ ଆଉ ଟୁଙ୍ଗୁର ବଳ ଗୋଟେ ମାଗିଆ ଥିଲା ନା, ସିଏ ତମକୁ ଆଉ ଅଟୋରେ ପକେଇ ମାଣ୍ଡି ବସିକି କରିବନି, ତମକୁ ରିପୋର୍ଟରମାନେ ଯେଉଁମାନେ ସବୁ ଗାଇଡ଼ଲାଇନ୍ ନେଉନାହାନ୍ତି ନା, ସେମାନେ ସିଏ ଆଉ ମୁଁ ଯେଉଁ ଗାଇଡ଼ଲାଇନ୍ ଯେବେ ଯେଉଁ ନେଇନି, ମୁଁ ସମସ୍ତେ ମିଶିକି ଆମେ ତୁମକୁ ଗେଇମୁ, ଆଉ ଗେଇ ସାରିଲା ପରେ ଆଉ ତମ ଆଉ ସେଟାରେ ଆମେ ଆମେ ମୁଁ ପ୍ରମିସ୍ କରୁଛି ତମ ଯେଉଁ ସେ ଯେଉଁ ଘିଆ ଘି ଭିଡ଼ିଓଟା ଏଇ କାହିଁକିନା ତମେ ଯେଉଁ ଏତେ କିଛି ଗାଇଡ଼ଲାଇନ୍ସ ଦେଲ ମୋ ପାଖରେ, ଏତେ ମାନେ ଖୁଲମ ଖୁଲା କଥା ଯେଉଁଟା ହେଲେ, ତମକୁ କିଏ ନିଶା ମ୍ୟାଡ଼ାମ କିଏ ଗାଣ୍ଡି ମାରୁନି, ତମକୁ ତ ଯେଉଁ ରିପୋର୍ଟରମାନେ ଯେଉଁ ନେଉଥିଲେ ଗାଇଡ଼ଲାଇନ୍ ସେମାନଙ୍କୁ ବି କିଏ ଗାଣ୍ଡି ମାରୁନି, ସେ ରିପୋର୍ଟରମାନଙ୍କର ମୁଁ ଭାବୁଛି ଭଲ ନ୍ୟୁଜ୍ ବି ଓଡ଼ିଶାରେ ବହୁତ କିଛି ଭଲ ଚ୍ୟାନେଲ୍ ବି ମଧ୍ୟ ଅଛି, ସେମାନେ ଭଲ ପୋଷ୍ଟ ବି ମଧ୍ୟ କରୁଛନ୍ତି, ତ ସେମାନଙ୍କ ବିରୁଦ୍ଧରେ ମୁଁ କହିପାରିବିନି କାହିଁକିନା ମୋ ଜୀବ ଧରିବ ସେମାନଙ୍କ ବିଷୟରେ। ଆଉ ଯେତିକି ମା ଆଜ୍ଞା ଥାର୍ଡ଼ କ୍ଲାସ୍ ନ୍ୟୁଜ୍ ବାଲା ରହିଲେନି ନା, ଗୋଟେ ବାପା ବାଣ୍ଡ ଭଳିଆ ବାପା ବୁମ୍ବା ତ ସିଏ ନିଏ, ବାପା ବାଣ୍ଡକୁ କାଟିଦେବେ ଧନ୍ୟଘାତର, କ'ଣ ହେଲା ଗାଣ୍ଡି ମରିଲା, କିଏ ଇଏ କେଉଁଠି ଗଲା ସିଏ କେଉଁଠି ଗଲା, ଖାଲି ଏ ଲଭ୍ କେସ୍ କିଏ କା ଘର ଦୁଆମରେ ବସିଲେ, ଏଇ ମା ଆଜ୍ଞା କିଛି ଅଛନ୍ତି ଏଇମାନେ ହିଁ ପୋଷ୍ଟ କରୁଛନ୍ତି, ତାଙ୍କ ମାଆକୁ ଗେଁ ତାଙ୍କ ଘରେ ଗେଁ, ଆଉ ଆଖିରେ ତ ବାପା ବାଣ୍ଡ ଗୋଟେ ବଜିଛି ନା, ଶୁଣ ଲୋକମାନେ ଅପେକ୍ଷା କରୁଛନ୍ତି କି ଭଲ ନ୍ୟୁଜ୍ ଟିକେ ଦେଖିବେ ବୋଲି, ତୁମେ କିଏ ଗାଣ୍ଡି ମାନୁ ମା ଆଗେ ଥାର୍ଡ଼ କ୍ଲାସ୍ ନ୍ୟୁଜ୍ ସବୁ ପୁଅସ କରୁଛ ବେ, ଗୋଟେ କାମ କରୁନ ତମ ମାଆ ଭଉଣୀ କରି ନେଇକି ଭିଡ଼ିଓ ଏମିତି କରି ପକଉନ, ତମେ ଯେ ପକଉଛ କାହାକୁ କେତେ କଷ୍ଟ ହଉଥିବ କ'ଣ ସେସବୁ ଜିନିଷ ମା ଆଜ୍ଞା ଦେବେ, କିଏ ବଦନାମ ହଉ ତ ହଉ ପୁଣି ଦେଖ ବଦନାମ କରିଦେବେ, କରିସାରିଲା ପରେ ପୁଣି ମାଡ଼ ଦୁଇ ତିନି ଦିନ ପରେ ଭଲ ପଡ଼ିବ, ସେ ଏମିତି କଲେ ସେ ତମକୁ ସାହାଯ୍ୟ କଲେ ଇଏ କଲେ ସେଇସବୁ ଜିନିଷକୁ ସବୁ ଏମିତି କରିବେ, ମା ଆଜ୍ଞା ଭଲ କରେ ପୁଣି ଖରାପ ବିଗାଡ଼ିକି ତାକୁ ରଖେ, ତାହେଲେ ଏ ମା ଆଜ୍ଞା ଯଦି ଥାର୍ଡ଼ କ୍ଲାସ୍ ନ୍ୟୁଜ୍ ବାଲା ରହିଲେ ମା ଆଜ୍ଞାଙ୍କୁ ଓଡ଼ିଶାରେ ତାଙ୍କୁ ବ୍ୟାନ୍ କରାଯାଉ, ନହେଲେ ଏ ଆଗାମୀ ଦିନ ଦେଖିବ ଇଏ ବନ ବହୁତ ବଡ଼ ବିପଦକୁ ନେଇକି ଏମାନେ ନେଇକି ଆସିବେ, ମା ଆଜ୍ଞାଙ୍କ ତ କାମ କିଛି ନାହିଁ ଶଳାଙ୍କର, ଖାଲି ବସିକି ରହିଲେ ଗୋଟେ ଗାଣ୍ଡି ମରିକି କିଏ କ'ଣ କଲା ହଗିଲା ମୁତିଲା ଇଏ କଲା ସିଏ କଲା ସେଇ ସବୁ ବାଣ୍ଡ ନ୍ୟୁଜ୍ ଦେଖେଇକି ଖାଲି TRP ପାଇଁ ଏମାନେ ଏମିତି ଗୋଟେ ଇଏ କରୁଛନ୍ତି, ତ ମୁଁ ବୁଷ୍ଟି ବୁନିଆଦି ଗିଆ ଶଳା ଗାଣ୍ଡି ମାନୁ ତୁମେ ମା ଆଜ୍ଞା ଗୋଟେ ଗୋଟେ ଥାର୍ଡ଼ ପାର୍ଟି ଚ୍ୟାନେଲ୍ ଗୋଟେ ଖୋଲିଦେଇକି ଗାଣ୍ଡି ମରୁଛ ମା ଆଜ୍ଞା ଶଳା, ତମକୁ ଗାଣ୍ଡି ଫାଣ୍ଡି ମାଣ୍ଡି ବସି ତମ ଗାଣ୍ଡିରେ ଗେଇବା କଥା।
ଶଳା ଛିଣ୍ଡାଳି ରାଣ୍ଡୁଆ ଟୁକା ଟୁକୁଳି ମଧ୍ୟ ବି ସେଠି ଅଛନ୍ତି କିଛି ମିଡ଼ିଆ ରିପୋର୍ଟର। କ'ଣ ହେଲା ଘଣ୍ଟି ମୟ ତୁମ ବୁଷ୍ଟି ବୁନିଆଦି ଗେଁ ଶଳା, ଗାଣ୍ଡି ମାରିକି ଗୋଟେ ଫାର୍ଚ କରୁଛ ଶଳା, ଏଠି ଶଳା ଗୋଟେ ଥାର୍ଡ କ୍ଲାସ୍ ଚ୍ୟାନେଲ୍ ଖୋଲିଦେଇକି ଗୋଟେ ଗାଣ୍ଡି ମସ୍ତି କରୁଛ। ମୁଁ ରହିଲି, ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମର ବେଲ୍ ବଟନ୍ଟାକୁ ବି ଦବାଇ ଦିଅନ୍ତୁ। ଆଉ ମୁଁ ରହିଲି, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।